1921 ମସିହା ମାର୍ଚ୍ଚ 23 ତାରିଖ। ଏହି ଦିନ ପ୍ରଥମ ଥର ପାଇଁ ଓଡ଼ିଶାରେ ପଡ଼ିଥିଲା ବାପୁଙ୍କ ପାଦ। ଆଜି ଏହି ଦିନକୁ 100 ବର୍ଷ ପୂରିଥିବା ବେଳେ ମନେ ପଡ଼ିଯାଉଛି ବାପୁଙ୍କର ସମ୍ବଲପୁର ଗସ୍ତ। ସମ୍ବଲପୁର ଜିଲ୍ଲା ସ୍କୁଲ ଛାତ୍ରଙ୍କ ଶ୍ରେଣୀ ବର୍ଜନ ଆଣିଦେଇଥିଲା ଏହି ସୁବର୍ଣ୍ଣ ଦିନ। ଏହି ଘଟଣାଟି ସର୍ବଭାରତୀୟ ସ୍ତରରେ ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରିବା ପରେ ସମ୍ବଲପୁର ଗସ୍ତ ପାଇଁ ବାପୁଜୀ ସ୍ଥିର କରିଥିଲେ। ସ୍ୱାଧୀନତା ପୂର୍ବରୁ ଦୁଇଥର ସମ୍ବଲପୁର ଆସିଥିଲେ ବାପୁ। 1928 ମସିହା କୋଲକାତାର କଂଗ୍ରେସର ମହା ଅଧିବେଶନରେ ବାହାରିଥିବା ବାପୁଙ୍କର ପାଦ ଅଟକି ଯାଇଥିଲା ସମ୍ବଲପୁରରେ। ଜିଲ୍ଲାରେ ସେ 2 ଦିନ ରହି ଜିଲ୍ଲାବାସୀଙ୍କ ମନରେ ସ୍ୱାଧୀନତା ସଂଗ୍ରାମର ଚାରାକୁ ଉଜ୍ଜୀବିତ କରିଥିଲେ। 1928 ମସିହା ଡିସେମ୍ବର ମାସରେ ଥରେ ଏଠିକୁ ଆସିଥିଲେ, ମାନେ ରାତ୍ରି ଯାପନ କରିଥିଲେ ଏଠିରେ। ଆଉ ଏଇଟା ଗୋଟେ ସଭା ହେଉଥିଲା ଏ ବାଲିବନ୍ଧାରେ, ତାକୁ ନେଇକି ଆସିଥିଲେ। ଏ ସମୟରେ ତ ଟ୍ରେନ୍ ଚଳାଚଳ ନଥିଲା ସମ୍ବଲପୁରକୁ। ସେ ଝାରସୁଗୁଡ଼ାରେ ମହାତ୍ମା ଗାନ୍ଧୀ ପହଞ୍ଚିଥିଲେ ଆଉ ଚନ୍ଦ୍ରଶେଖର ବେହେରା, ତାଙ୍କ ନିଜ ଟାଙ୍ଗା ଥିଲା ସେ ସମୟରେ, ସେ ଟାଙ୍ଗା ପଠେଇକି ମହାତ୍ମା ଗାନ୍ଧୀଙ୍କୁ ଏଠିକୁ ଆଣିଥିଲେ। 1934 ମସିହାରେ ମଧ୍ୟ ଯେତେବେଳେ ଆସିଥିଲେ, ସେହି ସମୟରେ ମଧ୍ୟ ସମ୍ବଲପୁରର ଯେଉଁମାନେ ଅଗ୍ରଣୀ ଲୋକ ଗୁଡ଼ାକ ଥିଲେ, ସେଇ ଚନ୍ଦ୍ରଶେଖର ବେହେରା କୁହନ୍ତୁ, ଆପଣ ସେଇ ନୃସିଂହ ଗୃହ କଥା କୁହନ୍ତୁ, ସମସ୍ତେ ତାଙ୍କ ସହିତ ମିଶିକି ସେମାନେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି କମ୍ ସମୟ ଭିତରେ ଲୋକମାନଙ୍କ ଭିତରେ ଗୋଟେ ସ୍ୱାଧୀନତା ସଂଗ୍ରାମର ସେ ଯେ ସ୍ୱାଧୀନତା ଚେତନାର ଗୋଟେ ଭାବନା ସେମାନେ ଜାଗ୍ରତ କରିପାରିଲେ। 1934 ମସିହାରେ ସମ୍ବଲପୁରକୁ ମହାତ୍ମା ଗାନ୍ଧୀଙ୍କର ଥିଲା ଦ୍ୱିତୀୟ ଗସ୍ତ। ନିଜ ଦ୍ୱିତୀୟ ଗସ୍ତରେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବାକୁ ଲୋକଙ୍କ ମନରେ ଭାବନା ଜାଗ୍ରତ କରାଇବା ସହିତ ସାମାଜିକ ଭେଦଭାବ ଓ ଅସ୍ପୃଶ୍ୟତା ବିରୁଦ୍ଧରେ ଦେଇଥିଲେ ଆହ୍ୱାନ। ସମ୍ବଲପୁରକୁ ଗାନ୍ଧୀଙ୍କର ଏହି ଦ୍ୱିତୀୟ ଗସ୍ତ ଲୋକଙ୍କ ମନରେ ଛାଡ଼ି ଯାଇଥିଲା ଏକ ଗଭୀର ଛାପ। ଗାନ୍ଧିଜୀଙ୍କର ଏହି ଗସ୍ତ କାଳରେ ଯେଉଁ ସବୁ ସ୍ଥାନ ପରିଦର୍ଶନ କରିଥିଲେ, ସେସବୁ ସ୍ମୃତିକୁ ଏବେ ବି ବଞ୍ଚେଇ ରଖିଛନ୍ତି ସମ୍ବଲପୁରବାସୀ। ମାତ୍ର ଗାନ୍ଧିଜୀଙ୍କ ରହଣି ସ୍ଥାନକୁ ଗାନ୍ଧୀ ସ୍ମାରକୀ କରାଗଲେ ଏହା ତାଙ୍କ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି ହୋଇପାରନ୍ତା ବୋଲି କୁହନ୍ତି ବୁଦ୍ଧିଜୀବୀ। ଫାଟକ ସ୍ଥିତ ଏକ ଘରେ ସେ ତାଙ୍କର ରହଣି ଥିଲା ମହାତ୍ମା ଗାନ୍ଧୀଙ୍କର, ଯେଉଁ ଘର ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଏବଂ ସେଇ ଘରକୁ ଯଦି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତି ଏବଂ ତାକୁ ଗାନ୍ଧୀ ସ୍ମାରକୀ ଗୃହ କରାଯାଇପାରନ୍ତା ବା ସଂଗ୍ରହାଳୟ କରାଯାଇପାରନ୍ତା, ତାହେଲେ ନିଶ୍ଚିତ ପକ୍ଷରେ ଗାନ୍ଧୀଙ୍କ ପ୍ରତି ଆମର ଏକ ଉଚିତ ପଦକ୍ଷେପ ହୁଅନ୍ତା, ତାଙ୍କୁ ଉଚିତ ଶ୍ରଦ୍ଧାଞ୍ଜଳି ହୋଇପାରନ୍ତା। ଗାନ୍ଧିଜୀଙ୍କର ଏହି ଐତିହାସିକ ଗସ୍ତ ସମୟରେ ହୋଇଥିବା ରହଣି ଓ କାର୍ଯ୍ୟକ୍ରମ ସ୍ଥାନଗୁଡ଼ିକ ସରକାରୀ ସଂରକ୍ଷଣରୁ ଏବେ ମଧ୍ୟ ବଞ୍ଚିତ ହୋଇ ରହିଛି। ରାଜ୍ୟସ୍ତରରେ ସରକାର ଗାନ୍ଧିଜୀଙ୍କର ଏହି ସ୍ମୃତିକୁ ମନେ ପକାଇବା ପାଇଁ କାର୍ଯ୍ୟକ୍ରମ କରୁଥିଲେ ମଧ୍ୟ ସମ୍ବଲପୁରରେ ଗାନ୍ଧୀଙ୍କ ରହଣି ସ୍ଥାନକୁ ସଂରକ୍ଷିତ କରିପାରିଲେ ଏହା ବେଶ୍ ପ୍ରଶଂସନୀୟ ପଦକ୍ଷେପ ହୋଇପାରନ୍ତା। ସମ୍ବଲପୁରରୁ ବାସା ଜୁସ୍ମନ ରଣାଙ୍କ ରିପୋର୍ଟ, ଇଟିଭି ଭାରତ।